କବିଶେଶ୍ୱର ନଗରଠାରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ଘୋଷଣା ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ବିଧାୟକଙ୍କ ସମେତ କ୍ରୀଡ଼ାପ୍ରେମୀ। ଗଞ୍ଜାମ ଜିଲ୍ଲା କବିଶେଶ୍ୱର ନଗର କଲ୍ୟାଣୀ ମଣ୍ଡପଠାରେ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇବା ପାଇଁ ବିଧାୟକଙ୍କ ନେତୃତ୍ୱରେ ଏକ ସଭା ଆୟୋଜନ କରାଯାଇଥିଲା। ସହରର ଯୁବଗୋଷ୍ଠୀ ଓ କ୍ରୀଡ଼ାପ୍ରେମୀଙ୍କୁ କ୍ରୀଡ଼ା କ୍ଷେତ୍ରରେ ଉତ୍ସାହିତ କରିବାକୁ ଇଣ୍ଡୋର ଷ୍ଟାଡିୟମ ଆବେଦନ ପାଇଁ ଉପସ୍ଥିତ ବିଜେଡି କର୍ମୀ ନେତା କ୍ରୀଡ଼ାପ୍ରେମୀଙ୍କ ସମେତ ନିଜେ ବିଧାୟକ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। କବିଶେଶ୍ୱର ନଗର ସହର ବିକାଶ ପାଇଁ ଅହରହ ଚେଷ୍ଟିତ ବୋଲି କହିଛନ୍ତି ବିଧାୟକ। ଆୟୋଜିତ ସଭାରେ ମନୋରଞ୍ଜନ ମହାପାତ୍ର, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ପାଢ଼ୀ, ପୂର୍ବତନ ଅଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ସାହୁ, ବିପିନ ବିହାର ଶତପଥୀ, ରସଲ ଦାସଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ। ନଟିଂହାମ୍ରେ ଖେଳାଯାଇଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିବା ଇଂଲଣ୍ଡ ଅଧିନାୟକ ଜୋ ରୁଟ୍ ଏବଂ ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମ୍ରା ବୁଧବାର ପ୍ରକାଶିତ ICC ଟେଷ୍ଟ ଖେଳାଳିଙ୍କ ମାନ୍ୟତାରେ ଆଗକୁ ବଢ଼ିଛନ୍ତି। ଦୁଇ ପାଳିରେ 64 ଓ 109 ରନ୍ କରି 49 ପଏଣ୍ଟ କରାୟତ କରିଥିବା ରୁଟ୍ ବ୍ୟାଟିଂ ମାନ୍ୟତାରେ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କୁ ପଛରେ ପକାଇ ଚତୁର୍ଥ ସ୍ଥାନ ଦଖଲ କରିଛନ୍ତି। କୋହଲି ପଞ୍ଚମକୁ ଖସିଯାଇଛନ୍ତି। ସେହି ମ୍ୟାଚ୍ରେ 9/110 ସଫଳତା ପାଇଥିବା ବୁମ୍ରା 10ଟି ସ୍ଥାନ ଲମ୍ଫ ଦେଇ ନବମରେ ପହଞ୍ଚିଛନ୍ତି। ଇଂଲଣ୍ଡର ଜେମ୍ସ ଆଣ୍ଡରସନ୍ ଗୋଟିଏ ସ୍ଥାନ ଉଠି ସପ୍ତମରେ ଏବଂ ଓଲି ରବିସନନ 22 ସ୍ଥାନ ଉଠି 46ରେ ପହଞ୍ଚିଛନ୍ତି। ଭାରତର ଶାର୍ଦ୍ଦୁଲ ଠାକୁର 19 ସ୍ଥାନ ଲମ୍ଫ ଦେଇ 55ରେ ପହଞ୍ଚିଛନ୍ତି। ପ୍ରଥମ ପାଳିରେ ଅର୍ଦ୍ଧଶତକ ହାସଲ କରିଥିବା ଭାରତୀୟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା 36ରେ ଏବଂ ଓପନର କେଏଲ୍ ରାହୁଲ 56ତମ ସ୍ଥାନରେ ରହିଛନ୍ତି। ଇଂଲଣ୍ଡର ଡମ୍ ସିବ୍ଲେ 4ଟି ସ୍ଥାନ ଉଠି 52ରେ ପହଞ୍ଚିଛନ୍ତି। ବ୍ୟାଟିଂରେ କେନ୍ ୱିଲିୟମ୍, ଷ୍ଟିଭ୍ ସ୍ମିଥ୍ ଓ ମାର୍ନସ୍ ଲବୁସାନେ ଯଥାକ୍ରମେ ପ୍ରଥମ 3 ସ୍ଥାନରେ ସ୍ଥିର ରହିଛନ୍ତି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବେ ବିରୋଧୀମାନଙ୍କୁ ଏକଜୁଟ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଅନ୍ୟ 2 ଜଣ ମୁଖ୍ୟମନ୍ତ୍ରୀଙ୍କୁ ଭର୍ଚୁଆଲ୍ ମିଟିଂ ପାଇଁ ନିମନ୍ତ୍ରଣ କରିଛନ୍ତି। ଏହି ବୈଠକରେ ସଂସଦ ବିରୋଧୀ ଦଳମାନଙ୍କ ସ୍ୱର ଶାଣିତ କରିବା ଉପରେ ଆଲୋଚନା ହୋଇପାରେ। ଏନ୍ସିପି ମୁଖ୍ୟ ଶରଦ ପାୱାର ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ ଓ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ବି 20 ତାରିଖରେ ହେବାକୁ ଥିବା ବୈଠକକୁ ନିମନ୍ତ୍ରଣ କରାଯାଇଛି। ଏହି ଭର୍ଚୁଆଲ୍ ବୈଠକ ପରେ ଆଗାମୀ ସପ୍ତାହରେ ମଧ୍ୟାହ୍ନ କିମ୍ବା ଏକ ରାତ୍ର ଭୋଜନ ପାର୍ଟି ଆୟୋଜନ ହୋଇପାରେ। ଆଜିଠୁ 2 ନାମଲେଖା ପାଇଁ ଆବେଦନ ଆରମ୍ଭ ହୋଇଛି। ପୂର୍ବାହ୍ନ 11:00 ଠାରୁ www.smsodisha.gov.in ପୋର୍ଟାଲରେ ହେବ ଫର୍ମ ଉପଲବ୍ଧ। ଆଜିଠାରୁ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଯେପରି କେହି ବଞ୍ଚିତ ନ ହେବେ ତାକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ସେପ୍ଟେମ୍ବର 13 ଦିନ 11:30 ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ଏଥିପାଇଁ ପ୍ରଥମ ପର୍ଯ୍ୟାୟ ନାମଲେଖା ସେପ୍ଟେମ୍ବର 14-21 ମଧ୍ୟରେ ହେବ। ସେପ୍ଟେମ୍ବର 27 ଅପରାହ୍ନ 4:00 ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ ବା କଟ୍ ଅଫ୍ ମାର୍କ, ଯେଉଁଥିପାଇଁ 29 ସେପ୍ଟେମ୍ବରରୁ ଅକ୍ଟୋବର 1 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ହେବ। 2 ପର୍ଯ୍ୟାୟ ଆଡ଼ମିସନ୍ ପରେ ବଳକା ସିଟ୍ ତାଲିକା ଓ ସ୍ପଟ୍ ଆଡ଼ମିସନ୍ ପାଇଁ ମେରିଟ୍ ଲିଷ୍ଟ ଅକ୍ଟୋବର 4 ଦିନ 2:00 ପ୍ରକାଶ ପାଇବ। ଯୁବ ଦିବସ ଅବସରରେ ଗଞ୍ଜାମ ଜିଲ୍ଲାପାଳଙ୍କ ବାର୍ତ୍ତା। ଜିଲ୍ଲାପାଳ ବିଜୟ ଅମୃତା କୁଲଙ୍ଗି ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଯୁବ ସମାଜକୁ ଏଡ୍ସ ଠାରୁ ଦୂରେ ରହିବାକୁ ଆହ୍ୱାନ କରିଛନ୍ତି। ଏହା ସହିତ ଏଡ୍ସ ରୋଗୀଙ୍କ ମଧ୍ୟରେ ଅନେକ TB ରୋଗରେ ଆକ୍ରାନ୍ତ ହୋଇଥିବାରୁ ସେମାନଙ୍କୁ ସଠିକ୍ ଚିକିତ୍ସା ସହିତ ଖାଦ୍ୟଶୈଳୀ ପରିବର୍ତ୍ତନ କରିବା ପାଇଁ ଆହ୍ୱାନ କରିଛନ୍ତି ଜିଲ୍ଲାପାଳ। ଚିକିତ୍ସାରେ ବିଳମ୍ବିତ ଯୋଗୁଁ ଅଧିକଙ୍କ କ୍ଷେତ୍ରରେ ଏହା ଜଟିଳତା ଦେଖାଦେଇପାରେ, ଏଣୁ ସେଥିପାଇଁ ଅଧିକ ସତର୍କତା ରହି ଯୁବବର୍ଗ ରକ୍ତଦାନ ଭଳି ମହତଦାନ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଜିଲ୍ଲାପାଳ କହିଛନ୍ତି। ଗତକାଲି କିର୍ନୌର ଜିଲ୍ଲାର ନିଗ୍ଲସିରେ ଅଚାନକ ବଡ଼ ବଡ଼ ପଥର ଖଣ୍ଡ ରେକଙ୍ଗ PO ସିମ୍ଲା ଜାତୀୟ ରାଜପଥରେ ପଡ଼ିବା ଦ୍ୱାରା ଯାତ୍ରୀ ବସ୍, ଟ୍ରକ୍ ଓ କେତେକ କାର୍ ପୋତି ହୋଇଯାଇଥିଲା। ଏନେଇ ଖବର ମିଳିବା ପରେ ଉଦ୍ଧାର ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ ITBP, ସ୍ଥାନୀୟ ପୋଲିସ ଏବଂ NDRF ଟିମ୍। ଗତକାଲି 11 ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆଜି ସକାଳେ 2 ଏବଂ 2 ମୃତଦେହ ଉଦ୍ଧାର କରାଯାଇଛି, ଫଳରେ ମୃତ୍ୟୁ ସଂଖ୍ୟା 13 ଥିବାବେଳେ ଏବେ 15 ବୃଦ୍ଧି ପାଇଛି। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ବିମାନ ଯୋଗେ କିର୍ନୌରଠାରେ ହୋଇଥିବା ଭୂସ୍ଖଳନ ଅଞ୍ଚଳ ବୁଲି ଦେଖିଛନ୍ତି। କିର୍ନୌର ଭୂସ୍ଖଳନ ଘଟଣାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ହିମାଚଳ ପ୍ରଦେଶ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକର ଏବଂ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କ ସହ କଥା ହୋଇଛନ୍ତି। ରାଷ୍ଟ୍ରପତି କୋବିନ୍ଦ କହିଛନ୍ତି ଯେ ପ୍ରଭାବିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି ବୋଲି ମୋତେ କୁହାଯାଇଛି।
भंडारी पोखरी ब्लॉक रे प्रधानमंत्री आवास योजना रे व्यापक दुर्नीति और अनियमितता विरोध में आज भारतीय जनता पार्टी पक्षर ब्लॉक सामने बीजेपी कर्मी माने अनशन करते कार्यक्रम में भंडारी पोखरी निर्वाचन मंडल विधानसभा नेता बद्रीनाथ नारायण दल और राज्य संपादक अभिमन्यु सेठी मंडल प्रभारी पंकजनी लेंका ब्लॉक उपाध्यक्ष सत्यव्रत दास नेतृत्व कर्मी आंदोलन जारी कराइथिला। एही आंदोलन में सोलमपुर पूर्वतन सरपंच मुक्तचरण मल्लिक निरंजन पुहाण समेत बहु वरिष्ठ नेता जोगदे आंदोलन को जोरदार करते जेपर्यंत योग्य हितधारी तालिकाभुक्त न करपर्यंत आंदोलन जारी रही चेतावनी दी जाए। अफगानिस्तान सेना एवं तालिबान मध्य व्यापक संघर्ष लग रही बेले पाकिस्तान प्रधानमंत्री इमरान खान एक बड़ बयान देते कहते अशरफ घानी देशर राष्ट्रपति थिबा पर्यंत तालिबान अफगानिस्तान सरकार कथबार्ता करे ना। गणमाध्यम वर्तमान स्थिति उपरे प्रतिक्रिया रखी से कहते तीन रु चारिमास पूर्व सेठाकू आसवापुर मु तालिबान को मनईवाप चेष्टा करी हेले अशरफ घानी देशर राष्ट्रपति थिबा पर्यंत आम अफगानिस्तान सरकार कथबार्ता करूँ ना बोली से तेब पाकिस्तान प्रधानमंत्री इमरान खान तालिबान को आक्रमण नक मनाऊ कथा कहता बेले अफगान सरकार एवं बासिंदा पाकिस्तान प्रधानमंत्री इमरान खान को उपरे संगीन अभियोग लगाई पाकिस्तान प्रधानमंत्री इमरान खान ही तालिबान को आक्रमण करने को साहय कर उसुकाउथिबा कथा सोशल मीडिया रे कहिसेंती अफगानवासी। आसंता 24 घंटा मध्य राज्य में 5 जिले में प्रबल वर्षा संभावना रही भुवनेश्वर आंचलिक पाणीपा केन्द्र पक्षर प्रकाश। यही 5 जिला मध्य केन्दुर मयूरभंज बालेश्वर नवरंगपुर कोरापुट आदि जिला रही जिलागुड़ी को आंचलिक पाणीपा केन्द्र पक्षर येलो वार्निंग जारी कराईपर कालबैशाखी संभावना रही जिलागुड़ी मध्य केन्दुर मयूरभंज बालेश्वर भद्रक जाजपुर सुंदरगढ़ झारसुगुड़ा नवरंगपुर नुआपड़ा कंधमाल मलकानगि कोरापुट गजपति कटक खोर्धा और नयगढ़ रही जिलागुड़ी भी कालबैशाखी येलो वार्निंग जारी कराई। अफगानिस्तान अनेक अंचल को निज कब्जा को नहीं सारी तालिबान अफगानिस्तान 8 प्रादेशिक सहर को निज नियंत्रण को नहीं सारी तालिबान एवं भारत अफगानिस्तान को उपहार देता M-35 चपर को निज अख्तियार नहीं जमापड़ी। सोशल मीडिया रे एक वीडियो एवं भाइराल होती खबर सामना को आसी सोशल मीडिया प्लाटफर्म एकाधिक थर सेयार कर वीडियो फुटेज रे देखा जे M-35 चपर रही स्थान में जड़े तालिबानी भली दिशुवा व्यक्ति बाइक चल जाऊँ वीडियो देखापर चपरटी कुंडुच विमानंदर पार्क होता विश्वास कर गत सप्ताह अफगानिस्तान कुंडुज सहर तालिबान कब्जा को चली जाता बेले तालिबानी मैंने भारत उपहार देता चपर को निज कब्जा को नहीं चर्चा जोर धरी चपर में सीरीयल नंबर भारत उपहार देता चपर सीरीयल नंबर सह मिशुवर यह भारत पक्षर दि जाता चपर बोली कहु तेब कौन स्पष्ट सूचना मिलना।